ମୋର ସମସ୍ତ ଅଙ୍ଗନବାଡ଼ି ଭଉଣୀମାନଙ୍କୁ ଆମ ଅଙ୍ଗନବାଡ଼ି ୟୁଟ୍ୟୁବ୍ ଚ୍ୟାନେଲ୍କୁ ସ୍ୱାଗତ। ଆପଣମାନେ ଅଙ୍ଗନବାଡ଼ି ସମ୍ବନ୍ଧୀୟ ଯେକୌଣସି ସଠିକ୍ ଖବର ଦେଖିବାକୁ ଚାହୁଁଥିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ବେଲ୍ ବଟନ୍ ଅନ୍ କରିଦେବେ, ଯାହାଫଳରେ କି ଆପଣମାନେ ଅଙ୍ଗନବାଡ଼ି ସମ୍ବନ୍ଧୀୟ ସମସ୍ତ ଖବର ସର୍ବପ୍ରଥମେ ଦେଖିପାରିବେ। ତ ଦେଖନ୍ତୁ, 3 ମାସ ହେଲା ବଣ୍ଟା ହୋଇନି, ବିଭାଗ କହୁଛି ଗହମ ନାହିଁ। ଡୁଙ୍ଗରିପାଲି ବ୍ଲକରେ ଛତୁଆ ବଣ୍ଟନରେ ଅନିୟମିତତା। ଡୁଙ୍ଗରିପାଲି ବ୍ଲକର 26ଟି ପଞ୍ଚାୟତରେ ଥିବା 268ଟି ଅଙ୍ଗନବାଡ଼ି କେନ୍ଦ୍ରରେ ଗତ ମେ, ଜୁନ୍ ଓ ଜୁଲାଇ ମାସର ଛତୁଆ ଦିଆଯାଇନି। ଛତୁଆ ବଣ୍ଟନରେ ଅନିୟମିତତା ସମ୍ପର୍କରେ ସିଡିପିଓ ଜୟନ୍ତୀ ଗଡ଼ତିଆଙ୍କୁ ପଚାରିବାରେ ସେ 3 ମାସ ହେଲା ଗହମ ଯୋଗାଣ ବନ୍ଦ ଥିବାରୁ ଛତୁଆ ଦିଆଯାଉନାହିଁ ବୋଲି ପ୍ରକାଶ କରିଛନ୍ତି। ସେହିପରି ଛତୁଆ ବଣ୍ଟନ ଦାୟିତ୍ୱ ନେଇଥିବା ବୈଦୁପାଲିସ୍ଥିତ ବିଶ୍ୱ ମଦର ଟେରେସା ଏସ୍ଏଚ୍ଜି ପକ୍ଷରୁ ଅଙ୍ଗନବାଡ଼ି କର୍ମୀ ବୀଣାପାଣି ଦିଶ୍ରୀ କହିଛନ୍ତି, ଗହମ ଯୋଗାଣ କରାଯାଉନଥିବାରୁ ଛତୁଆ ଦିଆଯାଉ ନାହିଁ। କିନ୍ତୁ ଡୁଙ୍ଗରିପାଲି ବ୍ଲକରେ ଯୋଗାଣ ବିଭାଗ ଅଧିକାରୀ ଗହମ ବଦଳରେ ଚାଉଳ ଦେଇ ଛତୁଆ ତିଆରି କରି ବଣ୍ଟନ କରିହେବ ବୋଲି ମତବ୍ୟକ୍ତ କରିଛନ୍ତି। ପ୍ରାପ୍ତ ସୂଚନା ଅନୁସାରେ, ଡୁଙ୍ଗରିପାଲି ବ୍ଲକର 112ଟି ରାଜସ୍ୱ ଗାଁରେ 168ଟି ଅଙ୍ଗନବାଡ଼ି କେନ୍ଦ୍ର ଅଛି। ପ୍ରାପ୍ତ ସୂଚନା ଅନୁସାରେ, ଡୁଙ୍ଗରିପାଲି ବ୍ଲକର 112ଟି ରାଜସ୍ୱ ଗାଁରେ 268ଟି ଅଙ୍ଗନବାଡ଼ି କେନ୍ଦ୍ର ଅଛି। ତନ୍ମଧ୍ୟରୁ 245ଟି ବଡ଼ ଓ 23ଟି ମିନି ଅଙ୍ଗନବାଡ଼ି କେନ୍ଦ୍ର। ସମୁଦାୟ 11ଟି ସେକ୍ଟର ମଧ୍ୟରୁ ବୈଦୁପାଲିସ୍ଥିତ ବିଶ୍ୱ ମଦର ଟେରେସା ଏସ୍ଏଚ୍ଜିକୁ 8ଟି ସେକ୍ଟରରେ ଛତୁଆ ବଣ୍ଟନ ଦାୟିତ୍ୱ ଦିଆଯାଇଥିବା ବେଳେ ସୁଲେଇସ୍ଥିତ ବିନାୟକ ଏସ୍ଏଚ୍ଜିକୁ 3ଟି ସେକ୍ଟର ଦାୟିତ୍ୱ ଦିଆଯାଇଛି। ଡୁଙ୍ଗରିପାଲି ଆଇସିଡିଏସ୍ କାର୍ଯ୍ୟାଳୟରେ ସୂଚନା ଅନୁସାରେ, ଗର୍ଭବତୀ ଓ ପ୍ରସୂତି ମହିଳାମାନଙ୍କୁ 4 କେଜି 410 ଗ୍ରାମ ଛତୁଆ ପ୍ୟାକେଟ୍ ଓ ଏକ ପ୍ୟାକେଟ୍ ବାଦାମ ଲଡ଼ୁ ସହ ସପ୍ତାହକୁ 3ଟି କରି ମାସକୁ 12ଟି ଅଣ୍ଡା ଦେବା ବ୍ୟବସ୍ଥା ରହିଛି। ସେହିପରି ଘରର 6 ମାସରୁ 3 ବର୍ଷ ପର୍ଯ୍ୟନ୍ତ ପିଲାଙ୍କୁ 2 କେଜି 200 ଗ୍ରାମର ଛତୁଆ ପ୍ୟାକେଟ୍, 1 କେଜି 350 ଗ୍ରାମର ସୁଜି ହଲୁଆ ସହ ସପ୍ତାହକୁ 3ଟି କରି ମାସକୁ 12ଟି ଅଣ୍ଡା ଦିଆଯାଉଛି। ଅଙ୍ଗନବାଡ଼ି କେନ୍ଦ୍ରରେ 3 ବର୍ଷରୁ 6 ବର୍ଷର ଛୁଆମାନଙ୍କୁ ସୋମବାର ଭାତ ଡାଲମା ଓ ବାକି ଦିନ ଭାତ ସହ ଅଣ୍ଡା ତରକାରୀ ଦିଆଯାଉଛି। ସ୍କୁଲରେ ଦିଆଯାଉଥିବା ସାମଗ୍ରୀ ସମ୍ପୃକ୍ତ ଅଙ୍ଗନବାଡ଼ି କର୍ମୀ କିଣିଦେବା ବ୍ୟବସ୍ଥା ରହିଛି। ତେବେ ରାଜ୍ୟ ସଂଘ ନିଷ୍ପତ୍ତି ଅନୁସାରେ ଡୁଙ୍ଗରିପାଲି ଅଙ୍ଗନବାଡ଼ି କର୍ମୀମାନେ ବିଭିନ୍ନ ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ। ଉକ୍ତ ଆନ୍ଦୋଳନ ବେଳେ ବ୍ଲକର ଏମ୍ବିକେ ଓ ସିଆର୍ପି ଛତୁଆ ବଣ୍ଟନ କରିଥିଲେ। କିନ୍ତୁ ସେମାନେ ଅନଭିଜ୍ଞ ଥିବାରୁ ବିଭିନ୍ନ ଗ୍ରାମର ଗର୍ଭବତୀ ଓ ପ୍ରସୂତି ମହିଳା ଛତୁଆ ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଥିଲା। ପୁଣି ଥରେ ମେ'ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଗହମ ଅଭାବରୁ ଛତୁଆ ବଣ୍ଟନକୁ ବନ୍ଦ କରାଯାଇଥିବା ଜଣାପଡ଼ିଛି। ଯଦ୍ୱାରା 3 ମାସ ହେଲା ବ୍ଲକର ଗର୍ଭବତୀ, ପ୍ରସୂତିଙ୍କ ସମେତ ଶିଶୁମାନେ ପୁଷ୍ଟିକର ଖାଦ୍ୟ ଯୋଜନାରେ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ତେଣେ ଡୁଙ୍ଗରିପାଲି ବ୍ଲକରେ ବଣ୍ଟନ କରାଯାଉଥିବା ଛତୁଆ ନିମ୍ନମାନର ବୋଲି ସନ୍ଦେହ କରି ସୂଚନା ଅଧିକାର କର୍ମୀ ନିତେଇ ପାଲ ଆର୍ଟିଆଇରେ ତଥ୍ୟ ମାଗିଥିଲେ। କିନ୍ତୁ ବିଭାଗ ପକ୍ଷରୁ ତାଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦିଆଯାଇନଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାପାଳ ମିଳିତ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ମଧ୍ୟ ପାଳନ କରାଯାଇ ନଥିବା ଶ୍ରୀ ପାଲ ଅଭିଯୋଗ କରିଛନ୍ତି।